ଦେଖନ୍ତୁ, ଆମେ ଗୋଟେ ନୟାଗଡ଼ିଆ ହିସାବରେ ସିବିଆଇ ତଦନ୍ତ ଦାବି କରୁଛୁ। ଜଣେ ନୟାଗଡ଼ର ଲୋକ ହିସାବରେ ପରିକି ନ୍ୟାୟ ପାଇଁ ମୋ ନୟାଗଡ଼ରେ ଗୋଟେ କୁନି ଝିଅ, ଗୋଟେ ଗରିବ ଝିଅଙ୍କ ନ୍ୟାୟ ପାଉ ଦାବି କରୁଛୁ। ଏଇ କେସ୍ର ତିନିଟା ଆଙ୍ଗେଲ ଦେଖନ୍ତୁ ଦୁର୍ଗାଶିଷ ବାବୁ, ଏ ହେଉଛି ଗୋଟେ ହେଲା ନୟାଗଡ଼ ପୋଲିସ ଯେତେବେଳେ ଘଟଣାର ଇନଭେଷ୍ଟିଗେସନ ଆରମ୍ଭ କଲା, ସେତେବେଳେ ଯେତେବେଳେ କେସ୍ଟା ଟର୍ନ କଲା, ତାର ଡେଡ଼ବଡ଼ି ବାହାରିଲା ପରେ ସେ 302 364 ଦଫା 201 ଦଫାରେ କେସ୍ କଲା। ମାନେ ହତ୍ୟା, ଅପହରଣ ଏବଂ 201 ପ୍ରମାଣ ନଷ୍ଟ। ସେମାନେ ରେପ୍ ଆଡ଼କୁ ଯାଇନଥିଲେ, 376 ଯାଇନଥିଲେ, ପୋକ୍ସୋ ଦଫାକୁ ଯାଇନଥିଲେ। ସେମାନେ ଯେତେବେଳେ ସେଇ 302 364 201 ଦଫାରେ ଯେତେବେଳେ ସେମାନେ କେସ୍ ରୁଜୁ କଲେ, କେସ୍ଟା ଟର୍ନ କଲା, ମୂଳ କେସ୍ଟା ଯେଉଁଟା ଅଶୋକ ସାହୁ ଯେଉଁ କେସ୍ ଦେଇଥିଲେ ସେଇ କେସ୍ରେ ଟର୍ନ କଲା, ସେମାନେ ତା ବଡ଼ବାପା ବଡ଼ମା ମାରି ଦେଇଛନ୍ତି ବୋଲି ଗୋଟେ ଆଙ୍ଗେଲ ତିଆରି କଲେ। ସେଇ ଆଙ୍ଗେଲଟା ଗୋଟେ ଚାପଗ୍ରସ୍ତ ହୋଇକି ତିଆରି କଲେ, ସେଟା ପୋଲିସର ମନ ଇଚ୍ଛା ଆଙ୍ଗେଲ ନୁହଁ। ସେମାନେ କହିଲେ ଏଇ ତା ବଡ଼ବାପା ବଡ଼ମା, ଯେହେତୁ ତାଙ୍କର ତାଙ୍କ ହାତରେ କ'ଣ ଟିକେ ଫ୍ୟାମିଲିଆର ଡିସ୍ପ୍ୟୁଟ୍ ଅଛି ପଡ଼ୁନି, ତମେ ତାଙ୍କ ନାଁକୁ ଦେଖ। ସେମାନେ ଦେଖିଲେ ବଡ଼ବାପା ବଡ଼ମା ଆଡ଼େ ଗଲେ, କାହିଁକି ନୟାଗଡ଼ ପୋଲିସ ଯେତେବେଳେ କେସ୍ଟା ଟର୍ନ କଲା ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ସେଥିରେ ତ ରେପ୍ ଦଫା ନଥିଲା, ସେଥିରେ ତ ଦୁଷ୍କର୍ମ ଦଫା ନଥିଲା। ସେମାନେ ଗଲେ ଜେଜେବାପା ଜେଜେମା ଆଡ଼େ, ଯେତେବେଳେ 25/11 କ୍ରାଇମବ୍ରାଞ୍ଚ ପୋଲିସ ଯେତେବେଳେ କେସ୍ ରୁଜୁ କଲା, ସେତେବେଳେ 302 201 ସାଥିରେ 364 ଦଫାକୁ ସେ ଛାଡ଼ିଦେଲା, 376 ଏବଂ ପୋକ୍ସୋ Section 6 ସେ ଆଣିଲା। ସେ ରେପ୍ ଦଫାଟାକୁ ମନ ଭିତରୁ ଆଣିଲା କ୍ରାଇମବ୍ରାଞ୍ଚ, ଆଣିକି ତାକୁ ସେଇ ଲାଇଟ୍ରେ ଇନଭେଷ୍ଟିଗେସନ୍ କଲା। ଏପଟେ ପରିବାର ବାପା ମା କହୁଛନ୍ତି ଯେ ମନ୍ତ୍ରୀ ଅରୁଣ ବାବୁ ଘଣ୍ଟ ଘୋଡ଼ଉଛନ୍ତି, ତାଙ୍କ ଗାଁର ବାବୁଲ ନାୟକ ଏବଂ ଅନ୍ୟମାନେ ଏଥିରେ ସମ୍ପୃକ୍ତ। ତାମାନେ କେସ୍ର ତିନିଟା ଆଙ୍ଗେଲ ବାହାରିଲା। ବର୍ତ୍ତମାନ SIT ଗୋଟିଏ ଆଙ୍ଗେଲରେ ଇନଭେଷ୍ଟିଗେସନ କଲା, କେଉଁଟା ସିଏ ଯେଉଁ ଆଙ୍ଗେଲଟା ତିଆରି କଲା, SIT ଯେଉଁ ଆଙ୍ଗେଲଟା ତିଆରି କଲା ଦୁଷ୍କର୍ମ ହତ୍ୟା, ସେଇ ଆଙ୍ଗେଲଟାକୁ ସେ ଇନଭେଷ୍ଟିଗେସନ କରୁଛନ୍ତି। କିନ୍ତୁ ଆଜି ନୟାଗଡ଼ ସାରା ପ୍ରଶ୍ନ ହେଉଛି ଯେ ମନ୍ତ୍ରୀ ଆଉ ସରପଞ୍ଚ ଯେଉଁ ଟେଲିଫୋନ୍ ବାର୍ତ୍ତାଳାପ ତାଙ୍କର ହେଲା, ଯେଉଁଟା ଅର୍ଗସର ମହା ଖୁଲାସା ଥିଲା, ସେଇ ଉପରେ ତଦନ୍ତ ଆଜି ପର୍ଯ୍ୟନ୍ତ ହେଲା ନାହିଁ। ତେଣୁ ଯୋଉ କଥା ମୂଳ କଥା, ଆଉ କ'ଣ ଗୋଟେ ସରୋଜ ସେଠି ବଞ୍ଚିବା ପାଇଁ ଜଣେ କ୍ୟାବିନେଟ୍ ମନ୍ତ୍ରୀ ସରପଞ୍ଚକୁ ଧମକଉଥିଲେ? ତେଣୁ ଆଜି ଯୋଉ ସୁପ୍ରିମକୋର୍ଟରେ PIL ଫାଇଲ ହେଇଛି, ଆଜି ଯୋଉ ରାଜ୍ୟ ସରକାରଙ୍କୁ ରିପୋର୍ଟ ତଲବ କରିବା ପାଇଁ ଯୋଉ ନୋଟିସ୍ ଇସ୍ୟୁ କରିଛନ୍ତି ମାନ୍ୟବର ଆପିଲ୍ସ କୋର୍ଟ, ଭାରତବର୍ଷର ସର୍ବୋଚ୍ଚ ନ୍ୟାୟାଳୟ, ସେମାନେ 3 ସପ୍ତାହ ଭିତରେ ଯୋଉ ନେଇକି ଷ୍ଟାଟସ୍ ରିପୋର୍ଟ ଦାଖଲ କରିବେ। ଏବଂ ସୁପ୍ରିମକୋର୍ଟ ଜୋରରେ ଯଦି ସତ୍ୟପାଠ ଦାଖଲ ହେବ ଯେ ନୟାଗଡ଼ର ମନ୍ତ୍ରୀ କ'ଣ ପାଇଁ ସରପଞ୍ଚଙ୍କୁ ଧମକ ଚମକ ଦେଖାଉଥିଲେ, ସେଇ ଆଙ୍ଗେଲଟାକୁ ଇନଭେଷ୍ଟିଗେସନ କରିବା ପାଇଁ, ଯେତେବେଳେ ଗୋଟେ ଆଙ୍ଗେଲ ଡିସ୍ପ୍ୟୁଟ୍ ହେଇଯିବ ଯେ SIT କହୁଛନ୍ତି ଏଇଟା ଧର୍ଷଣ ହତ୍ୟା, ଏବଂ ଏପଟେ ପରୀର ବାପା ମା କହୁଛନ୍ତି ଆଉ ଗୋଟେ କଥା। ଦ୍ୱିତୀୟ କଥା, ଗୋଟେ ବଡ଼ ଜିନିଷ ମୁଁ ମୂଳରୁ କହୁଛି ଯେ ପରୀର ବାପା ମାଙ୍କର 164 ଧାରାରେ ବୟାନ ଲିପିବଦ୍ଧ କରିବା ପାଇଁ କ୍ରାଇମବ୍ରାଞ୍ଚ ପୋଲିସ କ'ଣ ପାଇଁ କୋର୍ଟରେ ଆବେଦନ କରୁନାହାନ୍ତି? ଯଦି ଏତେ ପ୍ରକାର ଆବେଦନ କରୁଛନ୍ତି, ମୁଦଲାର ବ୍ରେନ୍ ଟ୍ୟାପିଂ ହେବ, ନାର୍କୋ ଆନାଲିସିସ୍ ଟେଷ୍ଟ ହେବ, ଲେୟାର ଭଏସ୍ ଆନାଲିସିସ୍ ଟେଷ୍ଟ ହେବ, ଯେଉଁମାନେ ଇତଲାକାରୀ ଯିଏ ପରୀର ବାପା ମା ପୀଡ଼ିତା ବାପା ମାଙ୍କର 164 ଧାରା, ଯେଉଁଟା ହେଉଛି ଗୋଟେ କ୍ରେଡିବୁଲ ଏଭିଡେନ୍ସ, ଗୋଟେ ରିଲାଏବୁଲ ଏଭିଡେନ୍ସ ଫର୍ ଦି କୋର୍ଟ ଫର୍ ଦି ଟାଇମ୍ ଅଫ୍ ଟ୍ରାଏଲ, ସେଇ କଥାଟା ପାଇଁ କ'ଣ ପାଇଁ କହୁନାହାନ୍ତି 164 ଧାରାରେ ତାର ବୟାନ ଲିପିବଦ୍ଧ କରିବା ପାଇଁ, ଯେଉଁଟା ମୂଳ କଥା ଗୋଟେ 376 କେସ୍ର? ପ୍ରଥମେ ଯେତେବେଳେ ଗୋଟେ 376 କେସ୍ ଆଜ୍ଞା ଚାର୍ଜ ଫ୍ରେମ୍ ହେଇକି ବିଚାର ପାଇଁ ଆସିବ, ଆଗ ଟ୍ରାଏଲ କୋର୍ଟ ଦେଖିବେ ଯେ ତାର 164 ଧାରାରେ ତାର ଷ୍ଟେଟମେଣ୍ଟଟାକୁ କାଢ଼, ପ୍ରଥମ କାମ ସେଇଟା ଜଣେ ଟ୍ରାଏଲ କୋର୍ଟଙ୍କର। ଏଇଟା କ'ଣ ବୋଥ୍ରା ସାହେବ ଜାଣିନାହାନ୍ତି? ବୋଥ୍ରା ସାହେବ କ'ଣ ଜାଣିନାହାନ୍ତି ଯେ 2010 ତେଲୁଗି ଭର୍ସେସ୍ ଷ୍ଟେଟ୍ ଅଫ୍ କର୍ଣ୍ଣାଟକରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ ଯେ ଗୋଟେ ନାବାଳକ କ୍ଷେତ୍ରରେ ଯେତେ ପ୍ରକାର ଟେଷ୍ଟ ହେବ ତାର କଣ୍ଡିସନ ଦରକାର?